ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି ଏକ ନ୍ୟୁ ଭିଡ଼ିଓ। ଚାଲନ୍ତୁ, ଆଜି କଥା ହେବା। ମୁଁ ଆଜି ତୁମକୁ ଗୋଟେ ଗପ କହୁଛି, ଶୁଣନ୍ତୁ, ମନେ ରଖିଥିବେ। ଆଜି ମୁଁ କାମକୁ ଯାଇଥିଲି। କହିବେନି, ଗୋଟେ କଥା କହୁଛି। ଆଜି ଏତେ କାମକୁ, ମାନେ ଏତେ କାମରେ ପ୍ରେସର୍ ପଡ଼ିଲା ଯେ ମାନେ ପ୍ରବଳ କଷ୍ଟ। ଆଜି ଗୋଟେ ମାନେ ଏମିତିଆ ଲାଇଫ୍ ପାଇଛି ଜୀବନରେ। ଆମ ପୁଅ ପିଲାଙ୍କ ଲାଇଫ୍ କଥା କ'ଣ କହିବି? ବାସ୍, ସକାଳୁ ଉଠ, ଦାନ୍ତ ଫାନ୍ତ ଘଷ, ଖାଇ ପିଇକି କାମକୁ ବାହାରିଯାଅ। ଏଇଆ ଆମ ପୁଅ ପିଲାଙ୍କ ଲାଇଫ୍। ସତରେ କ'ଣ ପୁଅ ପିଲାଙ୍କ ଲାଇଫ୍ରେ ଏତେ କଷ୍ଟ ଥାଏ? କହିଲେ ଦେଖିଆ, ସତରେ କଷ୍ଟ ଥାଏ? ସକାଳୁ ଗାଧେଇ ପାଧେଇ କାମକୁ ଯିବା, ଫେଣି ଆସି 2ଟା ବେଳେ ଶୋଇନଥିବା, ଘରର ଏଇଟା ଆଣେ, ସେଇଟା ଆଣେ, ଏଇଟା ଆଣେ, ପଇସା ଠିକ୍ ଟାଇମ୍ରେ ଦେଉନୁ, ଘରର କଷ୍ଟ ସହିବାକୁ ପଡ଼ୁଛି। କ'ଣ ପାଇଁ? ଆମେ ପୁଅ ବୋଲି କ'ଣ ଆମର ଗୋଟେ ଇଚ୍ଛା ବୋଲି ଜିନିଷ ନାହିଁ? କହିଲେ ଦେଖିଆ, ଆମର କ'ଣ ଗୋଟେ ଇଚ୍ଛା ବୋଲି ଜିନିଷ ନାହିଁ? ଛାଡ଼, ଆଉ କ'ଣ କହିବି ତୁମକୁ। ଏଗୁଡ଼ା ଶୁଣିଲା ବେଳକୁ, ସତ କଥା କହୁଛି, ପ୍ରବଳ ପ୍ରବଳ କଷ୍ଟ ହେଉଛି। ଆଜି କାମକୁ ଯାଇଥିଲି, ଯେଉଁ ଖରା ଆଜି ହେଇଛି ନା, ଏବେ ବି ପର୍ଯ୍ୟନ୍ତ ଝାଳ ବି ବାହାରୁଛି। ମାନେ ହାତ ଗୋଡ଼ ବିନ୍ଧା ହେଉଛି, ଇଏ ହେଉଛି ନା କାହାକୁ କହିପାରୁଛି ନା ସେ କଥା ବି ସହିପାରୁଛି। ପୁଅ ପିଲା ଲାଇଫ୍ରେ ଏତେ କଷ୍ଟ ଥାଏ କ'ଣ ପାଇଁ? ତଥାପି ସେ କାହାକୁ କୁହନ୍ତିନି, ନାଇଁ ମୋ ଲାଇଫ୍ରେ ଏତେ କଷ୍ଟ ଅଛି କି ଇଏ ଅଛି। ହଁ, ଯିଏ ବି ପଚାରନ୍ତି କହିଦିଅନ୍ତି, ହଁ ଚାଲିଛି ଜୀବନ। ଆଗେ ପଚାରେ, ତୁ କେମିତି ଅଛୁ? ସେ କହିବ, ସିଏ ବି କହିବ, ହଁ ଚାଲିଛି ସେମିତି। କ'ଣ ପାଇଁ? ଗୋଟେ କଥା କହୁଛି, ପୁଅ ପିଲା କେବେ ବି ଏତେ ବି ଭାଙ୍ଗି ପଡ଼ନ୍ତି। ଗୋଟେ କଥା, ସତ କଥା କହୁଛି, ପୁଅ ପିଲା ବହୁତ ଷ୍ଟ୍ରଙ୍ଗ। ଝିଅ ପିଲା ଟିକେ କଥାରେ କାନ୍ଦି ପକାନ୍ତି, ଟିକେ କଥାରେ। କିନ୍ତୁ ଗୋଟେ ପୁଅ ସେ ପର୍ଯ୍ୟନ୍ତ କାନ୍ଦିନି ଯେପର୍ଯ୍ୟନ୍ତ ତା ମନକୁ ଆଘାତ ହେଇନି। ତା ଏଇଠିକି ଯେପର୍ଯ୍ୟନ୍ତ ଆଘାତ ହେଇନି, ସେ କେବେ ବି, ମନେ ରଖିଥିବେ, କେବେ ବି ସେ କାନ୍ଦିବନି, କେବେ ବି ନୁହଁ। ବୁଝିପାରିଲେ? କେବେ ବି ସେ କାନ୍ଦିବନି। ତମକୁ ଆଜି ଗୋଟେ କଥା କହୁଛି, ମନେ ରଖିଥିବେ, ବୁଝିପାରିଲେ? ତମକୁ ବାର ବାର କହିଛି, ଗୋଟେ ପୁଅକୁ ଯେପର୍ଯ୍ୟନ୍ତ ସେ ଝିଅ ତାକୁ କଷ୍ଟ ଦେଇନି, ସେ କେବେ ବି ଭାଙ୍ଗି ପଡ଼େନି, ତ ଯେପର୍ଯ୍ୟନ୍ତ ତାକୁ କଷ୍ଟ ହେଇନି। ବୁଝିପାରିଲେ? ତାକୁ ଯେପର୍ଯ୍ୟନ୍ତ କଷ୍ଟ ହେଇନି, ପୁଅ ସହିବେ। ଥରେ ସହିବ, 2ଥର ସହିବ, 4ଥର ସହିବ, 5ଥର ସହିବ। ଯେତେବେଳେ ଲିମିଟ୍ କ୍ରସ୍ ହେଇଯାଏ ତା ଘର ଲୋକ ଠାରୁ, ତା ପ୍ରେମିକା ବି ଠାରୁ, ସେ ସବୁକିଛି ଛାଡ଼ି ଦେଇପାରେ। ସେଥିପାଇଁ ସେ ଚୁପ୍ ହେଇଯାଏ। କ'ଣ ପାଇଁ? କାହିଁକି ତାକୁ ସେତିକି ମାନସିକ ଯନ୍ତ୍ରଣା ହେଇଥାଏ। ବୁଝିପାରିଲେ? ତାକୁ ସେତିକି ମାନସିକ ଯନ୍ତ୍ରଣା ହେଇପାରେ, ସେଥିପାଇଁ ତ ସେ ସବୁବେଳେ ଚୁପ୍ ହେଇଯାଏ ସମସ୍ତଙ୍କ ଆଗରେ। ସରି ଗ୍ୟାସ୍, ତୁମ ଉପରେ ରାଗି ଯାଇଥିବାରୁ। ଗାଇସ୍, ଗୋଟେ କଥା କହୁଛି, ମନେ ରଖିଥିବେ, ଜୀବନରେ କାହାକୁ ଜଜ୍ କରିବେନି। ତା କପଡ଼ାରୁ ହଉ କି ତା ଯେଉଁଥିରୁ ହଉ, ସିଏ ବି ଆମରି ଭଳିଆ ରକ୍ତର ମଣିଷ ହେଲା। ବୁଝିପାରିଲେ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ବହୁତ କଥା ଅଛି। ବୁଝିପାରିଲେ? କହିବି, ଲାଷ୍ଟକୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟକୁ କହିବି, ଶୁଣନ୍ତୁ। ମୁଁ ଚାହୁଁନି କିଏ ଅସୁବିଧାରେ କ'ଣ କଲା କ'ଣ ନାହିଁ। ମାନେ ମୁଁ ସତ କଥା କାହା କଷ୍ଟ ଦେଖିପାରେନି। ମୁଁ ଖୋଲା ଖୋଲି କଥା କହୁଛି ଭାଇ, ମୁଁ କାହା କଷ୍ଟ ଦେଖେନି, ଦେଖିପାରେନି। ଯିଏ ମୋତେ ସାହାଯ୍ୟ ମାଗିଲା, ମୁଁ ସାଙ୍ଗେ ସାଙ୍ଗେ ତା ପାଖେ ଯାଇ ଠିଆ ହେଇଯାଏ। କ'ଣ ପାଇଁ? ଗୋଟେ କଥା ମନେ ରଖିଥିବ, ଯିଏ ତୁମକୁ ସାହାଯ୍ୟ ମାଗୁଛି ନା, ତୁମେ ଏଇଟା ଭାବିବ ସେ ଆଜି ଅସୁବିଧାରେ ପଡ଼ିଛି ବୋଲି ସେ ମୋ ପାଖକୁ ଆସିଲା, ନହେଲେ ସେ କ'ଣ ପାଇଁ ତୁମ ପାଖକୁ ଆସିବ? ସେ ଆଜି ଅସୁବିଧାରେ, ସେଇ ଅସୁବିଧାକୁ ସେ ଆଇଛି ବୋଲିକି ସେ ତୁମ ପାଖକୁ ଆସିଲା, ନହେଲେ ସେ କେବେ ଆସିନଥାନ୍ତା। କ'ଣ ପାଇଁ ଆସିଥାନ୍ତା? ସେଠି ତା ଅସୁବିଧା ପଡ଼ିଛି, ସେ ତୁମ ପାଖକୁ ଆସିଲା ନା ନାହିଁ? ଗୋଟେ କଥା କହୁଛି, ଦେଖନ୍ତୁ, ତୁମେ ଯେଉଁ କହୁଛ ତାର ଅସୁବିଧା ଅଛି, ମୁଁ କାହିଁ ସାହାଯ୍ୟ କରିବି, ଇଏ କରିବି, ସେ କରିବି, ନାହିଁ। ଭଗବାନ ତୁମକୁ ଦେଇଛନ୍ତି ସାହାଯ୍ୟ କରିବାକୁ, ତାକୁ ସାହାଯ୍ୟ କର ନା। ତୁମକୁ ସେଇ ସୁଯୋଗଟା ତୁମକୁ ଦେଇଛନ୍ତି ଭଗବାନ, ଦେଇଛନ୍ତି ନା ନାହିଁ? ତୁମେ ଯଦି ତୁମ ପାଖକୁ ସେ ସାହାଯ୍ୟ ମାଗିବାକୁ ଆଉଛି, ତୁମର ସେତିକି ଶକ୍ତି ବଳ ଅଛି ବୋଲି ସେ ତୁମ ପାଖକୁ ଆସିଲା ନା ଆଉ, ନହେଲେ ସେ କ'ଣ ପାଇଁ ଆଇଥାନ୍ତା କୁହ? ଭଗବାନ ତୁମକୁ ସେତିକି ଶକ୍ତିଶାଳୀ କରିଛନ୍ତି ବୋଲିକି ସେ ତୁମ ପାଖକୁ ଆଜି ଆସିଲା। ଭଗବାନ ଯଦି ତୁମକୁ ଦେଇନଥାନ୍ତେ, ତୁମେ ଦେଇପାରିଥାନ୍ତ? ବୁଝିପାରିଲେ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ଲଭ୍ you all.